जय जगन्नाथ एंड वेलकम बैक टू माय चैनल। तो केमती अच्छे भाई मैंने होप सब बढ़िया थी। एवं सकाल बाजी पांचटा आज आम प्लान जीवार अच्छे नयागढ़। नयागढ़ कौन अच्छी राज रणपुर गोटे जगह अच्छी, तो सही जीवा से गोटे हिल स्टेशन टा से आपको सब भ्यू देखा। तो चलते जल्दी से राइड स्टार्ट करदे। मॉर्निंग आसला बेल गोटे मस्त भ्यू गोटे पड़ा मो पछपटे आप देखिपे, तो मुझे रही पारे मुझे ड़ा कि भाई रेकर्ड करूँ आ भ्यूटा को आपड़ देखते आप बुले पूरा भ्यूटा देखा कमी जगटा। एक्चुअली गोटे नदी ब्रिजटा गोटे पड़ा बहुत सुंदर है, तो आपड़ा भ्यूटा भी देखा देख सीनटा देखु फुल बब्बाल मैंने सका मॉर्निंग राइड रजाटा तो किसी अलग से जानते खरा बाहर भाई पूरा थंडा थंडा लगुच मस्त जगह आगे गोटे ब्रिजटा पड़ा दि सैड नदीटा देखते कत बड़ी नदीटा पा अच्छी मानते बढ़िया मस्त जगह। मैंने बहुत समय पर नदी पा देखते मिलला क्या सेपटर आम जो नदी जाऊ से पा देखते मिले तो देख से गोटे डंगा भी जाऊँ पा भितर सीन टा पूरा बहुत बढ़िया अच्छे। तो मुझे एक्चुअली भाव फोटोग्राफी भी करदे तो आप देखते भिड़ा अल्टीमेट भाई अल्टीमेट। तो भाई मैंने मुझे गोटे पहुँची पाखापाखि रणपुर पाखापाखि पहुँची एठू आ मैप देखी जमा 10 किलोमीटर अच्छे रणपुर, किंतु भाई जगार भ्यू भाई अलग प्रकार मैंने जंगल मझे पूरा सुनसान रास्ता कहीं ना भाई देखी दूसरे आपको बुले कि पूरा कहीं ना सुनसान रास्ता मस्त जगह। तांगे आज हूँ वेदर कंडीशन टा बहुत बढ़िया अच्छे, खरा करनी टी मेघुआ पागटा कर ओ भाई कौन लगुच मैंने ओह मैंने डेस्क्राइब कर वार्ड ना जगह को डेस्क्राइब करने आप बुले देखुची रास्ता देखु पचपटे टोटाल सुनसान रास्ता कहीं ना ये मैंने रास्ता कंडीशन चोखा भूल बवाल। तो आपण आसवे ओ भाई मानते पड़ो जगटा को मानते पड़ो हाँ, कितु पेट्रोल पंप ना कि नेटवर्क ना मोबाइल नेटवर्क ना से हिसाब से आप ट्रिपटा प्लां करेंगे कि फाँप आगे पिया पा भी नहीं आसुए पिया पा भी अवेलेबल ना। तो देखूँ भ्यूटा खाली देखूँ चारिकोटिया ग्रीनेरी भाई सा बैक आम सेड़ा ही देखते राज रणपुर पहाड़ उपर रास्ता ये पहाड़ उपर रास्ता ये भाई देखुन तो उपर रास्ता कमती बपाल 20 मीटर से लाइट लगी देखछन तो व्यू अलग प्रकार ढाई नेचर को एंजॉय करके जी टोटाल आज व्यू देखु भाई मैंने अलग प्रकार व्यू टोटाल प्राय खरा आसला अंधार देखा देखते पूरा व्हाइट सब आम हाइट रोज पिकनिक स्पॉट ओह मानते पड़ो आरसी की पिकनिक करने मो स्पॉट अच्छे तब बसापी सब पथर बोल साइज कर पकई दे ऊपर जावा पहाड़ उपरक से पूरा उपरे मंदिर पूरा चढ़ने चढ़ने रास्ता अच्छे मजा आज पूरा तो भाई मैंने चलतु पुणी राइड कंटिन्यू करिया सब स्टैंड उठापे भूल आपको ये पहाड़ चढ़ा व्यूटा टोटाल भी मुझे काटी क्लीप पूरा फुल पकड़ आप पूरा देखिए भ्यूटा जब दिन टाइप लगुस रात टाइम कमी लगुव भ्यू खाने आप भावु कौट ढाई भाई आउ थे ढाई ये मैंने ये पाखु पूरा सहर नक्सा देखा देखछन तो पूरा सहर नक्साटा देखा ये तौक को जीवा देखिए ओ भाई सीनेरी देख तो थोड़ा ग्रीनेरी पूरा से सब चाष जमी सब देखा एटा सहरटा कि चाष जमी प्रबल अच्छे आम आसले ये रास्ता दे ये मंदिर देखछन तो
ଏଇ ରାସ୍ତା ଦେଇକି ଆହୁରି ସାଇଡ୍ ଦେଇକି ଭିତରକୁ ଗଳିକି ପଳେଇ ଆସିଲୁ ଭାଇ। ପଇସା ବସୁଲ ଜାଗା କ'ଣ କହିବି, ଜାଗା ବିଷୟରେ ମାନେ ଡେସ୍କ୍ରାଇବ୍ କ'ଣ କରିବି ମୁଁ କିଛି ବୁଝିପାରୁନି। ତାପରେ ଦେଖୁଛନ୍ତି ସେଠି ମନ୍ଦିର ଗୋଟେ, ମାନେ ସେଠି ଗୋଟେ ମନ୍ଦିର କନା ହେଇଛି ପୁରା ପୋଖରୀ ମଝିର ମନ୍ଦିରର, ଯାହା ମାନେ ହାଇଟ୍ର ଅଛେ ବୋଲିକି ପୁରା ମାନେ ଜଣାପଡ଼ୁଛି କ'ଣ କେମିତି ଭିୟୁଗୁଡ଼ା ସବୁ ଅଛି। ତାପରେ ଏଇଭଳିଆ ସିଡ଼ି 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 ହେଇକି ଯାଇଛି ଉପରକୁ, ଆହୁରି ଉପରକୁ ଯିବ ସିଡ଼ି ଆହୁରି ତାଟ ପର୍ଯ୍ୟନ୍ତ, ମାନେ ଭାବନ୍ତୁ ସେଠି ଉପରେ ପହଞ୍ଚିଲା ପରେ ଭିୟୁଟା କେମିତି ଦେଖାହଉଥିବ। ମାନେ ଏଠି କିଛି ସମୟ ବସିକି ରିଲାକ୍ସ କରି ଯିବା କଥା ଯେମିତି ଭିୟୁଟା ହେଇଛି ଭାଇ। ସେପଟେ ସବୁ ଛୋଟ ଛୋଟ ପାହାଡ଼ ସବୁ ଅଛନ୍ତି, ଏଇଟା ହେଉଛି ମେନ୍ ବଡ଼ ପାହାଡ଼ଟା, ଆଉ ମନ୍ଦିରଟା ରହିଲା ଉପରେ ଆଉ। ତ ଚାଲନ୍ତୁ ଯିବା ପୁଣି କଣ୍ଟିନ୍ୟୁ କରିବା। ସେପଟେ ଭିୟୁଟା କେମିତି ହେଇଛି ଭାଇ, ଅଲଗା ପ୍ରକାର, ଫୁଲ୍ ଅଲଗା ପ୍ରକାର ରହିଛି। ଦେଖୁଛନ୍ତି ଭିୟୁଟା ସେମିତି, ସେଠି କେମିତି ପାହାଡ଼ ଗୁଡ଼ାକ ଥାକେ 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 ହେଇକି ଅଛି। ତାପରେ ଏଠି ପୁରା ଚାଷ ଜମି ରହିଲା, ଚାରିକଡ଼ିଆ ପାହାଡ଼ ପୁରା ଦେଖୁଛନ୍ତି ତ, ମାନେ ୱାର୍ଡ଼ ନାହିଁ ଡେସ୍କ୍ରାଇବ୍ କରିବା ପାଇଁ ହେଲା। ତ ସଣ୍ଡେରେ ଆଜି ଆସିଲି ରାଇଡ଼ ପାଇଁ, ରାଇଡ଼ରେ ମଜା ଆସିଗଲା, ଯାହାକୁ କିଛି ୱାର୍ଡ଼ସ ନାହିଁ ଡେସ୍କ୍ରାଇବ୍ କରିବା ପାଇଁ, ଏତେ ବଢ଼ିଆ ସିନେରୀ ଏଠି। ପବନଟା ପୁରା ଥଣ୍ଡା ଦେଉଛି, ଏତେ ପାହାଡ଼ ଉପରେ ଥଣ୍ଡା ପବନ କେମିତି ଦେଉଛି କେଣେ। ତାପରେ ଲାଇଟ୍ ସିଷ୍ଟମ୍ ପୁରା ପୁରା ହେଇଛି ପୁରା ଲାଷ୍ଟ ପର୍ଯ୍ୟନ୍ତ, ତ ମାନେ ଜାଣିପାରୁଛନ୍ତି ତ, ଯଦି ଲାଇଟ୍ ଲାଷ୍ଟ ପର୍ଯ୍ୟନ୍ତ ଆସିଛି ମାନେ ରାତିରେ ବି କେମିତି ଭିୟୁଟା ଆସୁଥିବ ହେଲା, ରାତିରେ ବି ଅଲଗା ପ୍ରକାର ଭିୟୁ ଆସୁଥିବ ହେଲା, ଅଛି କି ନାହିଁ ସେଇଟା ଅଲଗା କଥା। ପବନ ସୁଲସିଲା ପବନ ଦେଉଛି ପୁରା ଭର୍ତ୍ତି, ଜୁମ୍ କରିକି ଦେଖିବା ଏତିକି, ଦେଖୁଛନ୍ତି ତ କେମିତି ହେଇଛି ସିନେରୀଟା। ଜୁମ୍ କଲେ ପିକ୍ଚର କ୍ୱାଲିଟି କମିଯିବ ବୋଲି ଜୁମ୍ କରୁନି, ତଥାପି ଦେଖନ୍ତୁ ଭିୟୁଟା କେମିତି ହେଇଛି। ଆପଣ ଭାବୁଛନ୍ତି ମୋବାଇଲରେ ଏତେ କ୍ଲିୟର ବଢ଼ିଆ ଆସୁଛି ମାନେ ଆପଣଙ୍କ ଆଖିରେ କେମିତି ଦେଖାଯିବ, ପୁରା ଅରିଜିନାଲିଟି ଆସିଲେ ତ ଆସନ୍ତୁ ଦେଖିକି ବସିକି ଦେଖନ୍ତୁ, ଛିଲ୍ କରନ୍ତୁ। ସବୁ ଜାଗାରେ ଗୋଟେ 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 ପାହାଡ଼ ପୁରା ଭର୍ତ୍ତି, ଓ ତା ସାଙ୍ଗରେ ସୁଲସୁଲିଆ ପବନ ପୁରା ମଜା ଆସିଯାଉଛି, ଭିଡ଼ ମାନେ ଅଲଗା ପ୍ରକାର ଫିଲ୍ ଦେଉଛି। ଲୋକାଲ ମାନେ ରେଗୁଲାର ଯିବା ଆସ ଚାଲିଥିବ ବୋଧେ ଏଠି, ଯିବ ତ ସେ କ୍ଲଚ୍ ପ୍ଲେଟ୍ ସାଙ୍ଗଟା ଚଲାଉଥିଲା ତ ସେ ଟିକେ ରଗଡ଼ିକି ଆଣିକି ଆଇଲା, ଏଠି ପୁରା ଗନ୍ଧ ହେଇଗଲା କ୍ଲଚ୍ ପ୍ଲେଟ୍ ବାସ୍ନା ହେଇକି ଏଠି। ଅଶ୍ରୁ କୁମାରୀ ନା କ'ଣ କହିଲେ ଜାଗାଟା, ଚାରିକଡ଼ା ପାହାଡ଼ଟା ଭଲ ଦେଖାଯାଉଛି ଏଠି। ସେଠି ଆମର ସ୍ଲୋ ମୋସନ ଗୋଟେ ଯିବ ନାହାନ୍ତି, ନାଁ କ'ଣ ମନେ ପଡ଼ୁନି କୋଉଠି କୁହନ୍ତୁ ନା, ମାଙ୍କଡ ଟାଇପ୍ର ଗୋଟେ ସ୍ଲୋ ମୋସନ, ଅତି ସ୍ଲୋ ସ୍ଲୋ ଗଛରେ ଚଢ଼ିବେନି ଯିବାଟା, ସେଟା ସେଠି ଭର୍ତ୍ତି ପୁରା ବଡ ଗୁଣ୍ଡୁଚି ମଶା, ପୁରା ଦୁଇ ମିଟର ଚାଲିକି ପୁରା ପାଖାପାଖି ଦେଖାଯାଏ। ଆଗରୁ ବୋଧେ ରାସ୍ତା ନଥିଲା ତ ଚଢିକି ଆସୁଥିଲେ ସବୁ, ମାନେ ପାହାଡ଼ ଚଢିକି ଚାଲିକି ସବୁ ଏତେ ଉଞ୍ଚ ଚଳିବେ ବାବା, ଆମ ଗାଁ ଲୋକ ଏମିତି ସବୁ ଆସୁଥିଲେ। ଓହୋ, ଆକ୍ଚୁଆଲ ମନ୍ଦିରଟା ସେଠି ରହିଲା ଉପରେ ଆଉ, ଷ୍ଟେପ୍ ଅଛି, ଆଗରୁ କିନ୍ତୁ ରାସ୍ତା ନଥିଲା ସେତେବେଳେ ପୁରା ଚାଲିକି ଆସିବା ପାଇଁ ପଡୁଥିଲା। ତାପରେ ଭାଇମାନେ କହୁଛନ୍ତି କ'ଣ ୱାଟରଫଲ୍ ଗୋଟେ ଅଛି ପାଖରେ, ଯିବା ସେଠି ତାପରେ ବୁଲିବା ପାଇଁ, ଫଟୋ ସୁଟ୍ କରିବା ପାଇଁ ମସ୍ତ ଏ ଜାଗାଟା। ଦେଖୁଛନ୍ତି ପାହାଡ଼ ଅଲଗା ପ୍ରକାର ଭାଇ, ଭିୟୁ ମୟୂର ଭର୍ତ୍ତି ଅଛନ୍ତି ବୋଧେ, ମୟୂରଙ୍କ ସାଉଣ୍ଡ ବହୁତ ଆସୁଛୁ, ଯେଉଁଟା ଅଲଗା ପ୍ରକାର ଏଠି ଗ୍ରାଉଣ୍ଡଟା ମସ୍ତ ଗୁଡ଼ା କରାହେଇଛି ସେ ପାର୍କିଂ ପାଇଁ, ପାର୍କିଂ ପ୍ଲେସ୍ ଅଛି। ତ ମନ୍ଦିରଟା ହେଉଛି ସେଠି ରହିଲା ଉପରେ ହେଲା, ମନ୍ଦିର ସେଠି ଉପରେ ରହିଲା। ତାପରେ ହେଉଛି ଏଠି ହେଉଛି ରହିଲା ଗ୍ରାଉଣ୍ଡଟା, ତାପରେ ଗୋଟେ କ'ଣ ଅଛି ଚାରିକଡ଼ା ପାହାଡ଼ ଏଠି ଭର୍ତ୍ତି ପୁରା। ତ ଏ ରହିଲା ହେଉଛି ମାନେ ଟୋଟାଲ ଜଙ୍ଗଲ ଏରିଆ, ସିନେରୀ ଏରିଆ, ମାନେ ଚାଷବାସ ବଗେରା ହୁଏଛି, ମାନେ କ'ଣ କହୁଛି ବହୁତ ସାରା ପାହାଡ଼, ଆଉ ସବୁଆଡ଼େ କ୍ୟାମେରା ଲାଗିଛି ଏଠି, ଯେହେତୁ ବହୁତ ମାନେ ଦାମିକା ସବୁ ଜୀବଜନ୍ତୁ ସବୁ ଅଛନ୍ତି, ମୟୂର ବଗେରା ସବୁ ଅଛନ୍ତି, ମୟୂର ସାଉଣ୍ଡ ବହୁତ ଶୁଭା ବି ହେଉଛି ଏଠି, ତ ସେଇପାଇଁ ଏଠି କ'ଣ କ୍ୟାମେରା ସବୁ ଲଗାଯାଇଛି। ତାପରେ ଦେଖୁଛନ୍ତି ପୁରା ହ୍ୱାଇଟ୍ ଦେଖାଯାଉଛି, ମାନେ ବାଦଲ ଗୁଡ଼ା ତ ଜଷ୍ଟ ତା ଉପରେ ଛୁଇଁକି ଯାଉଛନ୍ତି, ଏତେ ମସ୍ତ ଦେଖାଯାଉଛି। ତାପରେ ଏଇଟା ରହିଲା ହେଉଛି
ଚାଷ ଜମି ସିନେରୀ ଏରିଆ, ତ ସେପଟୁ କ'ଣ କହୁଛନ୍ତି ସେ ଯେଉଁ ଝରଣାର ସେଇପଟ ସାଇଡ଼୍ ରହିଅଛି। ଆମେ ଏବେ ଯିବୁ ହେଉଛୁ ଏପଟ ସାଇଡ଼୍ର ଭ୍ୟୁଟା ଦେଖିବୁ, ମାର୍କେଟ୍ର ଭ୍ୟୁଟା ଯେଉଁଟା ଅଛି ଉପରୁ ଯାଇକି ତଳକୁ ଦେଖିବୁ କେମିତି ସିନ୍ଟା ଦେଖାହେଉଛି ହେଲା। ଦେଖନ୍ତୁ ଏପଟା ହେଉଛି ମାର୍କେଟ୍ ଏରିଆ, ସେଇଟା ଆକ୍ଚୁଆଲି ଏଇଟା ହେଉଛି ଓରିଜିନାଲ୍ ମାର୍କେଟ୍, ନୟାଗଡ଼ ମାର୍କେଟ୍ଟା ପୁରା ରାସ୍ତା ପୁରା ମାନେ ତାର ନକ୍ସା ହିଁ ଦେଖାହେଉଛି ଏଠି ହେଲା, ବ୍ଲୁଇଜ୍ ଦେଖାହେଉଛୁ ଭାଇ ସିନ୍। ରାସ୍ତା ଗୁଡ଼ା କେମିତି ଦେଖାହେଉଛି ପୁରା ସାପ ସାପ ଭଳିଆ ଦେଖାହେଉଛି ରାସ୍ତା ଗୁଡ଼ା, ଅଲଗା ପ୍ରକାର। ଜଙ୍ଗଲରେ କିନ୍ତୁ ପାହାଡ଼ କାଟିକି ଗୋଟେ ଗଭର୍ଣ୍ଣମେଣ୍ଟ ଭଲ ବନେଇଛି, କାରଣ ଆଗରୁ ତ ରାସ୍ତା ନଥିଲା, ସବୁ ପ୍ରାୟ ଚାଲିକି ମାନେ ପାହାଡ଼ ଚଢ଼ିକି ଆସିବା ପାଇଁ ପଡ଼ୁଥିଲା, ତା'ପରେ ଏତେ ଅଧିକା ଲୋକ ଆସୁନଥିଲେ। ତ ଭାଇ ଏଠିକି ଆସିଲା ମାନେ ଆପଣ ସାଙ୍ଗରେ ଖାଇବା ଆଉ ପାଣିଟା ନିହାତି ନେଇକି ଆସିଥିବେ, କାରଣ ଏଠି ହେଉଛି ମାନେ ଖାଇବା ପାଣି ମିଳିବାର ଚାନ୍ସ ହିଁ ନାହିଁ ଯେହେତୁ ପାହାଡ଼ ଉପରେ, ତ ସେଇଟା ନେଇକି ଆସିଥିବେ। ଯଦି ଆପଣ ପାଣିଟା ତ ନିହାତି ନେଇକି ଆସିଥିବେ, ବହୁତ ଶସ୍ତା ଲାଗେ କିନ୍ତୁ ପାହାଡ଼ ଉପରେ ଅଛି ନା, ତ ହ୍ୟୁମିଡ଼ିଟି ଲେବୁଲ୍ ଟିକେ କମ୍ ଅଛି, ତ ଆପଣ ପାଣିଟା ନିହାତି ନେଇକି ଆସିବେ। ଆଉ ତା ସହିତ ଆପଣଙ୍କୁ ମାନେ ବାଇକ୍ କି କାର୍ ଯାହା ବି ଆସନ୍ତୁ ଦେଖିକି ଆଣନ୍ତୁ, ମାନେ ଗିଅର୍ ଠିକ୍ରେ ପକାନ୍ତୁ, ନହେଲେ କ୍ଲଚ୍ ପ୍ଲେଟ୍ ଯେମିତି ଅଧିକାଂଶ ଲୋକ ଦୁଇ ଜଣ ବାଇକ୍ ଇଣ୍ଟରସେପ୍ଟର ଗୋଟେ, ତାଙ୍କର ବି କ୍ଲଚ୍ ପ୍ଲେଟ୍ ପ୍ରୋବ୍ଲେମ୍ ହେଇଛି, ତ ସେ ଯାଇପାରେ ମେକାନିକ୍କୁ ଡକେଇଛନ୍ତି। ଆଉ ତା'ପରେ ଜଣେ ହୁଣ୍ଡାଇ କାର୍ ସେଠି ଜଣେ ଭାଇ ତ ଦେଖାଯାଏ ଯେ ଆମର ପାଣି ନେଇଥିଲେ ପିଇବା ପାଇଁ, ତାଙ୍କର ବି ସେଇଭଳିଆ ପ୍ରୋବ୍ଲେମ୍ ହେଇଛି, ତାଙ୍କର ବି କ୍ଲଚ୍ ପ୍ଲେଟ୍ ଯାଇଛି କାର୍ରେ ବି, ତ ସେ ବି ସେଠି ଛିଡ଼ା ହେଇଛନ୍ତି। ତ ହଉ ଆପଣ ଦେଖିକି ଆସନ୍ତୁ, ରାଇଡ଼୍ ସେଫ୍ ଷ୍ଟେ ସେଫ୍। ଓ ଭାଇମାନେ ଆମେ ତ ଅଶ୍ରୁ କୁମାରୀ ଆସି ପହଞ୍ଚାରିଛେ, ତ ରାସ୍ତାରେ ଆସିଲା ବେଳେ ଭାଇ ଜଣେ ଦେଖାହେଲେ, ତ ଇଏ ବି ଆମର ବାଲେଶ୍ୱର ଭାଇ ହେଲା, ତ ରାସ୍ତାରେ ଦେଖାହେଲେ ସିଏ ବି ଅଶ୍ରୁ କୁମାରୀ ଯିବା ପାଇଁ ଆସିଥିଲେ, ତ ଆମେ ସାଙ୍ଗରେ ପଳେଇ ଆସିଲୁ। ତ ଏବେ ଚାଲନ୍ତୁ ଯିବା, ଜଷ୍ଟ ଆମେ ଅଶ୍ରୁ କୁମାରୀ ଗେଟ୍ ପାଖରେ ଛିଡ଼ା ହେଇଛୁ, ଏବେ ଅଶ୍ରୁ କୁମାରୀ ଗେଟ୍ ପାଖରେ ଛିଡ଼ା ହେଇଛୁ, ଜଷ୍ଟ ଏବେ ଉପରକୁ ଯିବା ଯାଇକି ଆପଣଙ୍କୁ ଭିୟୁ ସବୁ ଦେଖେଇବା, ତ ଚାଲନ୍ତୁ ଭାଇ। ଅଶ୍ରୁ କୁମାରୀ ପାଖରେ ପହଞ୍ଚିସାରିଛୁ, ଏବେ ଯାଉଛୁ ଉପରକୁ, କ'ଣ ମନ୍ଦିର ଗୋଟେ ଅଛି ଦେଖିପାରୁଥିବେ, ଖରା ପ୍ରବଳ ପାହାଡ଼ିଆ ଜାଗା ନା, ଏବେ ଭ୍ୟୁ କିନ୍ତୁ ଅଲଗା ପ୍ରକାର ଭାଇ, କ'ଣ କହିଲେ ୱାଟରଫଲ୍ ଅଛି, କାଇଁ ୱାଟରଫଲ୍ ତ କାଇଁ ଦେଖାହଉନି, କ'ଣ ବାହାର କରି ଯିବା ପାଇଁ ପଡ଼ିବ ଆଉ। ଏଠି କ'ଣ ଉପରେ ୱାଟରଫଲ୍ ମାନେ ଝରଣା ଫରଣା କିଛି ଅଛି ନା କ'ଣ, ଖାଲି ମନ୍ଦିର ଆଉ ଦୁଇ ଉପରକୁ ଗଲେ ମନର ସେ ଯୋଉ ପଥରରୁ ପାଣିଟା ବୋହୁଛି, ପଥର ଭିତରେ ଏପର୍ଯ୍ୟନ୍ତ ପାସ୍ କରୁଛି, ତଳକୁ ପ୍ରବାହିତ ବର୍ଷା ଦିନେ ହଉଛି, ବର୍ଷା ହେଲେ ଏତିକି ବାଟ କମି ଏତିକି ରହିକି ରହୁଛି ଆଉ, କଣ ଆଉ ଉପରକୁ ଯାଇ ହବନି ବୋଧେ, ଯାଉନୁ ଯଦି ସେ ପାଖେ ତଳ ପାଖେ ଯାଉ, ଉପରକୁ ଉପରକୁ ଯାଉନୁ, କେତେ ବାଟ ଯିବ, ଯେତେ ବାଟ ଯାଇପାରିବ ବାଟେ ବାଟରେ। ଝରଣା ଫରଣା କିଛି ସେମିତି ବଡ଼ ଝରଣା କିଛି ନାହିଁ, ନା ବଡ଼ ଝରଣା ନାହିଁ, ଯାହା ହଉ ସିମିଡ଼ି, ବର୍ଷା ଦିନ ହଉଥିବ ବୋଧେ ଖରା, ଏଇଟା ବର୍ଷା ଦିନ ଆଠ ମାସର, ଆଠ ମାସଟା ଫେମସ୍, ଆଉ ତାପରେ ଆସ୍ତେ ଆସ୍ତେ କମିଯିବ ଆଉ, ଆଉ ଗୋଟେ ମାସ ଜ୍ୟେଷ୍ଠ ମାସଟା ଆଉ, ଖରାଦିନ ବୋଲେ ପାଣି କମ୍ ଅଛି ଆଉ, କମ୍ ଅଛି, ଖରାଦିନ ଫେମସ୍ ଆର କିଛି ନାହିଁ, ତାର ଆସିଲା ଆଷାଢ଼ ଶ୍ରାବଣ ମାସଠୁ ଫେମସ୍ ଚାଲିଲା, ଗାଧେଇବା ପାଇଁ କ'ଣ ବାଇକ୍ କେତେ କ'ଣ, ସେ ପାଣିଟା ସେଠି ଯୋଉ ପଡ଼ିବା ପାଇଁ ମାନେ ପରିପୂର୍ଣ୍ଣ ଗାଧେଇବା ପାଇଁ, ଗାଧେଇଲେ ତାର ଗଣ୍ଡ ଦୋଷ ମାନଙ୍କ କାଛୁ କୁଣ୍ଡିଆଠୁ ମାନେ ଯାପନ୍ତ କଥା ଦୂରୀଭୂତ, ତେଣୁ ଏଇ କାରଣଟା ରହିବା ମାନେ ଏଠି ଯିଏ ଗୋଟା ମାନସିକ ମାନଙ୍କର କରିଗଲା ତା କଥାଟା ହଉଛି ନା ନ ହଉଛି, ଏଠି ଗୋଟେ ସିଏ ଆସିଛନ୍ତି ତାଙ୍କ କାମଟା ହେଇଛି, ସିଏ ଆସିଛନ୍ତି ଭୋଗରାଗ ଦେବା ପାଇଁ, ଆମର ଅସହଜ ପୂଜକ ନିଜେ କରିବା, ତାଙ୍କର ତ ଜଣେ ଭାଇନା ଆଣିକି ରୋଷେଇ କରିବାକୁ, ସେ ଭାଇନା ଟିକେ ଆଣିକି ତାଙ୍କ ଘରେ ଦେଇକି ତାଙ୍କ ଜିନିଷ ସେ ଯିବେ ବୋଲି ବସିଯିବେ। ଆଜ୍ଞା ଆଜ୍ଞା, ଆପଣ ପୂଜା କରନ୍ତୁ, ଏଠି ପୂଜା କରୁଥିଲି ଯେ ଏବେ ଅସହଜ ରହିଛି, ଓହୋ ଠିକ୍ ଅଛି। ଆକ୍ଚୁଆଲି ଆମେ ଯାଇଥିଲୁ ରାଜ ରଣପୁର ବୁଲିବା ପାଇଁ, ସେଠିକା ଭ୍ୟୁଟା ଭାଇ ବହୁତ ବଢ଼ିଆ ଥିଲା, ତାପରେ ସେଠି ସବୁ ପିଲାମାନେ ଦେଖାଲେ, ସେ କହିଲେ କି ଅଶ୍ରୁ କୁମାରୀ ବୁଲିତେ ଯିବା ପାଇଁ, ଅଶ୍ରୁ କୁମାରୀ ଆସିଥିଲୁ ଜଷ୍ଟ ବୁଲିକି ଆପଣଙ୍କୁ ଭ୍ୟୁଟା ପକେଇ ଦେଇଥିବେ ଆପଣ ଦେଖିଥିବେ, ଏତେ କିଛି ଖାସ୍ ନାହିଁ, ଝରଣା ବଗେରା କିଛି ନାହିଁ, ତେବେ ଯାହା ହଉ ଚଳିବ, ଟ୍ରିପ୍ଟା ମଜା ଆସିଲା, ଗ୍ରୀନେରୀ ସବୁଆଡ଼େ ଅଛି। ତ ଭିଡ଼ିଓ କେମିତି ଲାଗିଲା ଭିଡ଼ିଓର କମେଣ୍ଟରେ ନିଶ୍ଚିତ କହିବେ, ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିତ କରିବେ, ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ।